ନମସ୍କାର, ଆୱାର ଓଡ଼ିଆ କଲଚର ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଜିର ଭିଡ଼ିଓରେ ରହିବ ଯେ ନାରୀମାନେ କେଉଁ କେଉଁ କାମଟି ରାତିରେ ନ କରି। ଯେତେବେଳେ ଗୋଟିଏ ନାରୀ ଗୋଟିଏ ପୁରୁଷ ସହିତ ବାନ୍ଧି ହୋଇ ସଂସାର ଗଢ଼ିବାକୁ ଆସିଥାଏ, ସେ ନାରୀକୁ ଗୃହଲକ୍ଷ୍ମୀ ବୋଲି କହିଥାନ୍ତି। ସେ ନାରୀଙ୍କ ହାତରେ ଗୃହର ଭାଗ୍ୟ ନିର୍ଭର କରିଥାଏ। ନାରୀର ଭଲମନ୍ଦ କାର୍ଯ୍ୟ ଉପରେ ସ୍ୱାମୀ ବା ଘର ପରିବାରର ସମସ୍ତଙ୍କ ଉପରେ ପ୍ରଭାବ ପକାଇଥାଏ। ତେଣୁ ନାରୀମାନେ ଏହି କେତୋଟି କାମକୁ ବାରଣ କଲେ ବହୁତ ଭଲ ହୁଏ। ପ୍ରଥମ କାମଟି ହେଉଛି, ନାରୀମାନେ ରାତିରେ ଯେତେବେଳେ ଶୋଉଛନ୍ତି, ଶୋଇବେ ବା ଶୋଇବା ସମୟରେ ଖାଲି କେବେ ଶୋଇବେ ନାହିଁ ବା ଚୁଟି ମଧ୍ୟ ଖୋଲା କରି ଶୋଇବେ ନାହିଁ। ଏହା ଫଳରେ ଶରୀର ଉଲଗ୍ନ ହେବା ଫଳରେ ନକାରାତ୍ମକ ଶକ୍ତିର ପ୍ରଭାବ ବଢ଼ିଥାଏ ଏବଂ ନାରୀକୁ ଅଧପତନକୁ ଟାଣି ଆଣେ। ଦ୍ୱିତୀୟ କଥା ହେଉଛି, ନାରୀମାନେ ରାତିରେ କେବେ ବି ତେଲ ଶରୀରରେ ଲଗାନ୍ତୁ ନାହିଁ। ତୃତୀୟରେ ହେଉଛି, ନାରୀମାନେ କେବେ ବି ରାତିରେ ପରଫ୍ୟୁମ୍ ବା ଅତର ବା ବାସ୍ନା ଜାତୀୟ ଜିନିଷ ନ ଲଗାଇଲେ ଭଲ, ଯାହାଫଳରେ କି ଘରେ ନକାରାତ୍ମକ ଶକ୍ତିର ପ୍ରଭାବ ବେଶୀ ବଢ଼ିଥାଏ। ଚତୁର୍ଥ କଥା ହେଲା, ରାତ୍ରିରେ ଆମେ ରୋଷେଇ ଘରେ ଅଇଁଠା ବାସନ କେବେ ବି ରଖିବା ନାହିଁ। ଅଇଁଠା ବାସନ ରଖିଲେ ଘରୁ ଲକ୍ଷ୍ମୀ ଚାଲି ଯାଇଥାନ୍ତି ଏବଂ ଆମ ଘରେ ଧନର ଅଭାବ ଦେଖା ଦେଇଥାଏ। ଆଉ ଗୋଟିଏ କାମ, ରାତିରେ ଆମେ କେବେ ବି ଶୋଇଲା ବେଳେ ପାଦକୁ ଆମର ଉତ୍ତର କିମ୍ବା ପୂର୍ବ ଆଡ଼କୁ କେବେ ବି ରଖିବା ନାହିଁ। ଏହା ଫଳରେ ସ୍ୱାମୀ ସ୍ତ୍ରୀର ସମ୍ପର୍କ ବହୁତ ଖରାପ ହୋଇଥାଏ। ଆଉ ଗୋଟିଏ କଥା ହେଲା, ସ୍ୱାମୀ ସ୍ତ୍ରୀର ସମ୍ଭୋଗ ସମୟ ମଧ୍ୟରାତ୍ରିରେ ନ କରିଲେ ଭଲ। ଏହା ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ ହୋଇଥାଏ ଏବଂ ଧନର ମଧ୍ୟ ଅଭାବ ଦେଖା ଦେଇଥାଏ। ରାତ୍ର ଭୋଜନରେ ଆମେ ଦହିକୁ ବାରଣ କରିବା ନିହାତି ଦରକାର, କାହିଁକିନା ରାତିରେ ଆମେ ଦହି ଭୋଜନ କରିବା ଦ୍ୱାରା ଲକ୍ଷ୍ମୀ ଅସନ୍ତୁଷ୍ଟ ହୋଇଥାନ୍ତି, ଧାର କରଜ ମଧ୍ୟ ବୃଦ୍ଧି ହୋଇଥାଏ। ତେଣୁ ରାତିରେ ଯେତେ ଦୂର ଆମେ ଦହି ନ ଖାଇବା ଭଲ। ଆଉ ତା ପରବର୍ତ୍ତୀ ଟିପ୍ସ ଯଦି ମୁଁ କହିବି ଯେ ରାତ୍ରିରେ ଆମେ ଯେଉଁ ଅଳଙ୍କାର ମାନ ଆମେ ପିନ୍ଧୁଛୁ, ତାକୁ କେବେ ବି ଖୋଲିକି ଶୋଇବା ନାହିଁ। ଏହା ମହାଲକ୍ଷ୍ମୀଙ୍କ ପ୍ରତୀକ ହୋଇଥାଏ। ନାରୀର ଗହଣା ଅତ୍ୟନ୍ତ ସୁନ୍ଦର ହୋଇଥିବାରୁ ରାତିରେ ଆମେ ତାକୁ କାଢ଼ି ଶୋଇଲେ ଆମ କାନ୍ଧରୁ ଲକ୍ଷ୍ମୀ ଛାଡ଼ି ଚାଲିଯାଆନ୍ତି। ତେଣୁ ରାତିରେ ଆମେ କେବେ ବି ଆମର ଗହଣା ଖୋଲିକି ଶୋଇବା ଅନୁଚିତ। ରାତିରେ ଆମେ ଘର କେବେ ଝାଡ଼ୁ କରିବା ନାହିଁ କିମ୍ବା ଘରର ଝାଡ଼ୁ ହୋଇଥିବା ଯେଉଁ ମଇଳା ଜିନିଷକୁ କେବେ ପଦାକୁ ବାହାର କରିବା ନାହିଁ। ଏହା କଲେ ଲକ୍ଷ୍ମୀ ଅସନ୍ତୁଷ୍ଟ ହୋଇଥାନ୍ତି। ଏହି କେତୋଟି ନିୟମ ଆମେ ପାଳନ କରିବା ଦ୍ୱାରା ଘରେ ସୁଖ, ଶାନ୍ତି ଏବଂ ସମୃଦ୍ଧି ହୋଇଥାଏ, ଧନର ଅଭାବ ରହେ ନାହିଁ, ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଅଯଥା କଳି ଝଗଡ଼ାରୁ ମୁକ୍ତି ମିଳେ ବା ସ୍ୱାମୀ ସ୍ତ୍ରୀର ସମ୍ପର୍କ ବହୁତ ଭଲ ହୋଇଥାଏ। ଭିଡ଼ିଓଟି ଯଦି ଆପଣମାନଙ୍କୁ କାମରେ ଆସିଛି, ତାହେଲେ ଭିଡ଼ିଓଟିକୁ ଟିକେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ କି ମୋର ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କୁ ଖୁବ୍ ଶୀଘ୍ର ପହଞ୍ଚିଯିବ। ରହୁଛି, ନମସ୍କାର।